ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ବିଶ୍ୱର ସର୍ବବୃହତ ଜନସଂଖ୍ୟା ଗଣନା କାର୍ଯ୍ୟ ଜନଗଣନା 2027 ଦେଶବ୍ୟାପୀ ଗତ ପହିଲାରୁ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ହେଉଥିବା ଏହି କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ ଚାଲିଛି। ଚଳିତ ଥର ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମ ଉପଯୋଗ କରି ନାଗରିକ ନିଜେ ସମସ୍ତ ସୂଚନା ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। 16ଟି ଭାଷାରେ ସିଧାସଳଖ ଅନଲାଇନରେ ପ୍ରଦାନ କରିହେବ ସମସ୍ତ ବିବରଣୀ। 15 ତାରିଖ ଯାଏଁ ଘର ତାଲିକା ପ୍ରସ୍ତୁତ କରାଯିବ। 16 ତାରିଖରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ହେବ ଆବାସ ଗଣନା। ସମସ୍ତ କୋଠାବାଡ଼ି ତଥା ସମ୍ପତ୍ତି ବିଷୟରେ ସଂଗ୍ରହ କରାଯିବ ସୂଚନା। ଏଥିସହ କୋଠାଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ପ୍ରତ୍ୟେକକୁ ଏକ ଅନନ୍ୟ ପରିଚୟ ନମ୍ବର ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ପ୍ରଥମେ ଓଡ଼ିଶା ସମେତ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହୋଇସାରିଛି ଏହି ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 3 ଲକ୍ଷରୁ ଅଧିକ ଗଣନାକାରୀ, ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ଅଧିକାରୀ। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ବର୍ଷ ଫେବୃଆରୀରେ ଆରମ୍ଭ ହେବ ଜନସଂଖ୍ୟା ଗଣନା। ବୟସ, ଲିଙ୍ଗ, ବୃତ୍ତି, ସାକ୍ଷରତା ଏବଂ ଜାତି ବିବରଣୀ ସମେତ ସଂଗୃହୀତ ହେବ ବ୍ୟକ୍ତିଗତ ସ୍ତରୀୟ ତଥ୍ୟ। ଜନଗଣନା ପାଇଁ 11,718 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ତୁଷାରପାତ ଅଞ୍ଚଳ ପାଇଁ 2026 ଅକ୍ଟୋବର 1 ଏବଂ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ଗତ ଜାନୁଆରୀ 1କୁ ସଂରକ୍ଷିତ ତାରିଖ ଭାବେ ସ୍ଥିର କରାଯାଇଛି। ଭାରତରେ ଜନଗଣନାର ଇତିହାସ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି, ଯାହାର ରେକର୍ଡ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଖ୍ରୀଷ୍ଟପୂର୍ବ 321, 296ରେ ଅଛି। ହେନେରୀ ୱାଲ୍ଟନଙ୍କୁ ଭାରତୀୟ ଜନଗଣନାର ପିତା ଭାବେ ବିବେଚନା କରାଯାଏ। ପ୍ରଥମ ଆଧୁନିକ ଏବଂ ସମକାଳୀନ ଜନଗଣନା 1881ରେ ତତ୍କାଳୀନ ଜନଗଣନା କମିଶନର ଡବ୍ଲ୍ୟୁ ସି ପ୍ଲୋଡେନଙ୍କ ଅଧୀନରେ ହୋଇଥିଲା। ଏହା ପରଠାରୁ ପ୍ରତି 10 ବର୍ଷ ବ୍ୟବଧାନରେ ନିରବଚ୍ଛିନ୍ନ ଭାବରେ ଜନଗଣନା ପରିଚାଳିତ ହୋଇଚାଲିଛି। 1921 ଜନଗଣନା ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଶେଷଥର ପାଇଁ ଭାରତରେ ଅସ୍ଥାୟୀ ଭାବରେ ଜନସଂଖ୍ୟାରେ ହ୍ରାସ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ପରେ 1951ରେ ପ୍ରଥମ ଜନଗଣନା ହୋଇଥିଲା। 2011ରେ ହୋଇଥିବା ପଞ୍ଚଦଶ ଜାତୀୟ ଜନଗଣନାରେ ବ୍ୟାପକ ତଥ୍ୟ ସଂଗୃହୀତ ହୋଇଥିଲା। ଏହା ଥିଲା ସ୍ୱାଧୀନତା ପରବର୍ତ୍ତୀ ସପ୍ତମ ଜନଗଣନା। କୋଭିଡ ମହାମାରୀ ଯୋଗୁଁ 2021 ଜନଗଣନା ବିଳମ୍ବିତ ହୋଇଥିଲା। ଭାରତର ଜନଗଣନା କମିଶନର ଏହି ପ୍ରକ୍ରିୟାକୁ ପରିଚାଳନା କରନ୍ତି। ଶ୍ରୀ ମୃତ୍ୟୁଞ୍ଜୟ କୁମାର ନାରାୟଣ ଭାରତର ଜନଗଣନା ଆୟୁକ୍ତ ଭାବେ କାର୍ଯ୍ୟରତ। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।